ହେ ଗାଇସ୍, ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଡିସେମ୍ବର ଜାନୁଆରୀ ମନ୍ଥରେ ଶୀତ ଦିନରେ ଓଡ଼ିଶା ଭିତରେ କୁଆଡ଼େ ପ୍ଲାନିଂ ମାନେ ବୁଲାବୁଲିର, ତାହେଲେ ଆପଣଙ୍କୁ ସବୁଠୁ ଭଲ ପାଖାପାଖି ଏବଂ କମ୍ ରେଟ୍ରେ ବୁଲେଇକିରି ଆସିବା ଭଳି ପ୍ଲେସ୍ ରହିବ କେଉଁଝର। ଆମେ ତ ସକାଳୁ ଭୁବନେଶ୍ୱରରୁ ବାହାରି ଯାଇଥିଲୁ କାର୍ରେ, ଯେଉଁଟାକି ଆମକୁ 5ଟା ରାତିରୁ ବାହାରିଥିଲୁ। ବହୁତ ଭଲ ଭ୍ୟୁ ମିଳିଯାଇଥିଲା, ମାନେ ଦେଖି ଦେଖିକିରି ଆସିଥିଲୁ, ବହୁତ ସୁନ୍ଦର ଲାଗିଥିଲା। ସେଇଠି ଆମେ ଗଲା ପରେ ଗାଧେଇକିରି ଯାଇଥିଲୁ ଏରି ମାଆଙ୍କ ଦର୍ଶନ ପାଇଁ। ଦର୍ଶନ ବହୁତ ଭଲ ସରିଲା ପରେ ଆମେ ସେଇଠୁ 5 କିଲୋମିଟର ଦୂରରେ ଥିବା ସାନ ଘାଗରାକୁ ଯାଇଥିଲୁ। ସାନ ଘାଗରାର ଦୃଶ୍ୟ ମୁଁ ଆପଣଙ୍କୁ କ'ଣ କହିବି, ବହୁତ ସୁନ୍ଦର ଥିଲା। ସେଠି ଝରଣା ଥିଲା, ତା ସହିତ ବହୁତ ବଢ଼ିଆ ପାର୍କଟେ ଥିଲା ଆଉ ସେଠି ବୁଲିବା ପାଇଁ, ଛୋଟ ବେବିଙ୍କର ଖେଳିବା ପାଇଁ ବି ଭଲ ପ୍ଲେସ୍ ଥିଲା। ବୋଟିଂର ବି ମଜା ଆପଣ ସେଠି ନେଇପାରିବେ। ଯଦି ଆପଣ ପ୍ଲାନିଂ କରୁଛନ୍ତି ଗାଧେଇବାର, ବଟ୍ ସାନ ଘାଗରାରେ ଆପଣ ଗାଧେଇ ପାରିବେନି। ସେଠି ବାସ୍ ଭ୍ୟୁ ଏନ୍ଜୟ କରିକି ଆସିପାରିବେ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ବଡ଼ ଘାଗରା ଆଉ ତା ପାଖରେ ଥିବା ଗୁଣ୍ଡିଚା ଘାଇ। ସେଠି ଆପଣ ଗଲା ପରେ ଆପଣ ଗାଧେଇବାର ଯଦି ପ୍ଲାନିଂ ଥିବ, ସେଠି ଗାଧେଇ ପାରିବେ। ତାପରେ ଆମେ ଆସି ଯାଇଥିଲୁ ତଳକୁ ବୋଟିଂ କରିବା ପାଇଁ। ଦେଖନ୍ତୁ, ଏଠି ବୋଟିଂର କେତେ ବଢ଼ିଆ ମାନେ ଫ୍ୟାସିଲିଟି ଅଛି। ଆପଣ ବୋଟିଂ କରିପାରିବେ, ତା ସହିତ ସୁନ୍ଦର ସୁନ୍ଦର ଭ୍ୟୁର ବି ମଜା ନେଇପାରିବେ। ଆଉ ବେବି ବି ଯାଇଥିଲା ଆମ ସହିତ, ସିଏ ବି ହେଉଛି ବୋଟିଂରେ ଏନ୍ଜୟ କରିପାରୁଥିଲା। ଆଉ ଆମେ ଖରାବେଳେ ହିଁ ଯାଇଥିଲୁ, ଯେହେତୁ ଶୀତ ଶୀତ ଟିକେ ଲାଗୁଥିଲା। ତାପରେ ପାଖରେ ଥିବା ଗୋଟେ ହୋଟେଲକୁ ଆସିଥିଲୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମେ ଦୁଇଟା ଥାଳି ମଗେଇଥିଲୁ, ଗୋଟିଏ ଦେଶୀ ଚିକେନ୍ ଥାଳି ଆଉ ଗୋଟେ ଫିସ୍ ଥାଳି। ଆଉ ଦୁଇଟାର ପ୍ରାଇସ୍ ମାତ୍ର 190 ଥିଲା। ବହୁତ ଚିପେଷ୍ଟ ରେଟ୍ରେ ଥିଲା ଆଉ ଟେଷ୍ଟ ଚିକେନ୍ର ବହୁତ ବହୁତ ବଢ଼ିଆ ଥିଲା, କ୍ଲିନ୍ ହାଇଜେନିକ୍ ଥିଲା। ଆପଣ ଗଲେ ସେଇଠି ପାଖରେ ହିଁ ଥିବା, ସାନ ଘାଗରା ପାଖରେ ହିଁ ଜଷ୍ଟ ଟିକେ ଆଗକୁ ଆପଣଙ୍କୁ ମିଳିଯିବ ସେ ହୋଟେଲଟା। ତା ସହିତ ପୁଣି ଥରେ ଆମେ ପଳେଇ ଆସିଥିଲୁ ଆହୁରି ଗୋଟେ ସୁନ୍ଦର ଭ୍ୟୁକୁ ଏନ୍ଜୟ କରିବା ପାଇଁ। ଆପଣ ସେଇଠି ଚାହିଁଲେ ବୁଲିପାରିବେ, ଭ୍ୟୁର ମଜା ନେଇପାରିବେ। ତା ସହିତ ମୁଁ ଆପଣଙ୍କୁ କହିବି, ଆପଣ ସକାଳୁ ସକାଳୁ ଟିକେ ଯଦି ଯାଉଛନ୍ତି, ଆହୁରି ବି ସୁନ୍ଦର ସୁନ୍ଦର ଭ୍ୟୁକୁ ଏନ୍ଜୟ କରିପାରିବେ। ଆମର ତ କାମ ଥିବାରୁ ଆମେ ଗୋଟେ ଦିନ ଭିତରେ ଫେରି ଆସିଥିଲୁ। ତା ପରଦିନ ଗୋଟେ ଦିନ ରହିକି ତା ପରଦିନ ସକାଳୁ ପଳେଇ ଆସିଥିଲୁ। ବଟ୍ ଆପଣ ଯଦି ଚାହିଁବେ, 2 ଦିନ ପାଇଁ ଯାଉଛନ୍ତି କିମ୍ବା ଗୋଟେ ଦିନ ଭିତରେ ଯାଇକରି ରିଟର୍ଣ୍ଣ କରିବାର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସାନ ଘାଗରା, ବଡ଼ ଘାଗରା, ଗୁଣ୍ଡିଚା ଘାଇ, ମାଆଙ୍କ ପୀଠ, ଏଇ ଚାରି ପାଞ୍ଚଟା ପ୍ଲେସ୍ ଯିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦର୍ଶନ ବି ହେଇଯିବ ଆଉ ଟାଇମ୍ କନଜ୍ୟୁମ୍ ହେବ, ଗୋଟେ ଦିନ ଭିତରେ କଭର୍ ବି କରିପାରିବେ। ତା ସହିତ ଆମେ ଇଭିନିଂରେ ମୁଁ ମଧ୍ୟ ଯାଇଥିଲୁ ତ, କାରଣ ସେ ଭ୍ୟୁଟା ବହୁତ ସୁନ୍ଦର ଥିଲା। ଆଚ୍ଛା, ହାଲକା ଶୀତକୁ ତା ସହିତ ଏଠି କମ୍ ଲୋକ ଥିଲେ ଆଉ ବହୁତ ଭ୍ୟୁ, ମାନେ ପାହାଡ଼, ତା ସହିତ ନଦୀ, ଝରଣା ସବୁ ସେଇଠି ଆଭେଲେବୁଲ୍ ଥିଲା ଆପଣଙ୍କୁ ପୁରା ଶାନ୍ତ କରିବା ପାଇଁ, ମାଇଣ୍ଡକୁ ଶାନ୍ତ କରିବା ପାଇଁ। ତା ସହିତ ଆମେ ହୋଟେଲକୁ ରିଟର୍ଣ୍ଣ କରି ଆସିଥିଲୁ। ହୋଟେଲକୁ ରିଟର୍ଣ୍ଣ କଲା ପରେ ଏଠି ଖାଇବା ବହୁତ ଟେଷ୍ଟି। ଆମେ ପନିର ଭର୍ତ୍ତା ଗୋଟେ ଅର୍ଡ଼ର କରିଥିଲୁ ଆଉ ଗୋଟେ ପନିରର ସମଥିଙ୍ଗ, ପନିର ଆଉ କୋବି ମିକ୍ସ ଅର୍ଡ଼ର କରିଥିଲୁ, ଯାହାର ଟେଷ୍ଟ ବହୁତ